କଥା ଦିନ ବେଳେ ହବ ସାର୍, ରାତିରେ ଦୁଇ ତିନି ଦିନ ଖାଲି ଦେଇ ଦେଇଥାନ୍ତେ, ଆଉ ବାକି ଦିନ ବେଳେ ଯେତେବେଳେ ଦେବେ, ରାତିରେ ଖାଲି ତିନି ଦିନ ଖଣ୍ଡେ ଦେଇଥାନ୍ତି ସାର୍। ହଁ ସାର୍, ଅଧ ଘଣ୍ଟା ହେଲେ ହବ, ଘଣ୍ଟା ହେଲେ ହବ। ଆଉ ପେମେଣ୍ଟଟା କେମିତି ଦିଆ ହବ କ'ଣ ତୁ ସାର୍ଙ୍କୁ ଟିକେ ପଚାରି ଦେଇ ଯାଅ ଆପଣଙ୍କୁ ସାର୍। ଏକାଥରେ ରିଲିଜ ହେଇଯିବ ତ ସାର୍, ଆଉ କ୍ୟାସ୍ରେ ଦେବି ନା ଆକାଉଣ୍ଟରେ ଦେବି? ମୁଁ କହିଦେଲେ ସେଟା ରିଲିଜ ହେଇଯିବ ତ, ଆମର ଏକାଥରେ ସମସ୍ତ ରିଲିଜ ହେଇଯାଉଛି। ଆଉ ଏମାଉଣ୍ଟଟା କେମିତି ସାର୍ ରିଲିଜ କରିବି, କ୍ୟାସ୍ରେ ଆପଣଙ୍କୁ ଦେବି ନା କେଉଁ ଆକାଉଣ୍ଟରେ ଦେବି ନା ଗୋଲ୍ଡରେ, ଯେମିତି କହିବେ କ୍ୟାସ୍ରେ? ମୁଁ ଖାଲି 10 ପାର କରି ଦରକାର, 10 ରେଗୁଲାର ନାହିଁ, ଦିନେ ଛାଡ଼ିକି ଦିନେ। ହଁ ଦିନ ବେଳେ ହବ ସାର୍, ରାତିରେ ଦୁଇ ତିନି ଦିନ ଖାଲି ଦେଇ ଦେଇଥାନ୍ତେ, ଆଉ ବାକି ଦିନ ବେଳେ ଯେତେବେଳେ ଦେବେ, ରାତିରେ ଖାଲି ତିନି ଦିନ ଖଣ୍ଡେ ଦେଇଥାନ୍ତି ସାର୍। ହଁ ସାର୍, ଅଧ ଘଣ୍ଟା ହେଲେ ହବ, ଘଣ୍ଟା ହେଲେ ହବ। ଆଉ ପେମେଣ୍ଟଟା କେମିତି ଦିଆ ହବ କ'ଣ ତୁ ସାର୍ଙ୍କୁ ଟିକେ ପଚାରି ଦେଇ ଯାଅ ଆପଣଙ୍କୁ ସାର୍। ଏକାଥରେ ରିଲିଜ ହେଇଯିବ ତ ସାର୍, ଆଉ କ୍ୟାସ୍ରେ ଦେବି ନା ଆକାଉଣ୍ଟରେ ଦେବି? ସାର୍ ମୁଁ କହିଦେଲେ ସେଟା ରିଲିଜ ହେଇଯିବ ତ, ଆମର ଏକାଥରେ ସମସ୍ତ ରିଲିଜ ହେଇଯାଉଛି। ଆଉ ଏମାଉଣ୍ଟଟା କେମିତି ସାର୍ ରିଲିଜ କରିବି, କ୍ୟାସ୍ରେ ଆପଣଙ୍କୁ ଦେବି ନା କେଉଁ ଆକାଉଣ୍ଟରେ ଦେବି ନା ଗୋଲ୍ଡରେ, ଯେମିତି କହିବେ କ୍ୟାସ୍ରେ? ମୁଁ ଖାଲି 10 ପାର କରି ଦରକାର, 10 ରେଗୁଲାର ନାହିଁ, ଦିନେ ଛାଡ଼ିକି ଦିନେ। ହଁ ଦିନ ବେଳେ ହବ ସାର୍, ରାତିରେ ଦୁଇ ତିନି ଦିନ ଖାଲି ଦେଇ ଦେଇଥାନ୍ତେ, ଆଉ ବାକି ଦିନ ବେଳେ ଯେତେବେଳେ ଦେବେ, ରାତିରେ ଖାଲି ତିନି ଦିନ ଖଣ୍ଡେ ଦେଇଥାନ୍ତି ସାର୍। ହଁ ସାର୍, ଅଧ ଘଣ୍ଟା ହେଲେ ହବ, ଘଣ୍ଟା ହେଲେ ହବ। ଆଉ ପେମେଣ୍ଟଟା କେମିତି ଦିଆ ହବ କ'ଣ ତୁ ସାର୍ଙ୍କୁ ଟିକେ ପଚାରି ଦେଇ ଯାଅ ଆପଣଙ୍କୁ ସାର୍। ଏକାଥରେ ରିଲିଜ ହେଇଯିବ ତ ସାର୍, ଆଉ କ୍ୟାସ୍ରେ ଦେବି ନା ଆକାଉଣ୍ଟରେ ଦେବି? ସାର୍ ମୁଁ କହିଦେଲେ ସେଟା ରିଲିଜ ହେଇଯିବ ତ, ଆମର ଏକାଥରେ ସମସ୍ତ ରିଲିଜ ହେଇଯାଉଛି। ଆଉ ଏମାଉଣ୍ଟଟା କେମିତି ସାର୍ ରିଲିଜ କରିବି, କ୍ୟାସ୍ରେ ଆପଣଙ୍କୁ ଦେବି ନା କେଉଁ ଆକାଉଣ୍ଟରେ ଦେବି ନା ଗୋଲ୍ଡରେ, ଯେମିତି କହିବେ କ୍ୟାସ୍ରେ? ମୁଁ ଖାଲି 10 ପାର କରି ଦରକାର, 10 ରେଗୁଲାର ନାହିଁ, ଦିନେ ଛାଡ଼ିକି ଦିନେ। ହଁ ଦିନ ବେଳେ ହବ ସାର୍, ରାତିରେ ଦୁଇ ତିନି ଦିନ ଖାଲି ଦେଇ ଦେଇଥାନ୍ତେ, ଆଉ ବାକି ଦିନ ବେଳେ ଯେତେବେଳେ ଦେବେ, ରାତିରେ ଖାଲି ତିନି ଦିନ ଖଣ୍ଡେ ଦେଇଥାନ୍ତି ସାର୍। ହଁ ସାର୍, ଅଧ ଘଣ୍ଟା ହେଲେ ହବ, ଘଣ୍ଟା ହେଲେ ହବ। ଆଉ ପେମେଣ୍ଟଟା କେମିତି ଦିଆ ହବ କ'ଣ ତୁ ସାର୍ଙ୍କୁ ଟିକେ ପଚାରି ଦେଇ ଯାଅ ଆପଣଙ୍କୁ ସାର୍। ଏକାଥରେ ରିଲିଜ ହେଇଯିବ ତ ସାର୍, ଆଉ କ୍ୟାସ୍ରେ ଦେବି ନା ଆକାଉଣ୍ଟରେ ଦେବି? ସାର୍ ମୁଁ କହିଦେଲେ ସେଟା ରିଲିଜ ହେଇଯିବ ତ, ଆମର ଏକାଥରେ ସମସ୍ତ ରିଲିଜ ହେଇଯାଉଛି। ଆଉ ଏମାଉଣ୍ଟଟା କେମିତି ସାର୍ ରିଲିଜ କରିବି, କ୍ୟାସ୍ରେ ଆପଣଙ୍କୁ ଦେବି ନା କେଉଁ ଆକାଉଣ୍ଟରେ ଦେବି ନା ଗୋଲ୍ଡରେ, ଯେମିତି କହିବେ କ୍ୟାସ୍ରେ? ମୁଁ ଖାଲି 10 ପାର କରି ଦରକାର, 10 ରେଗୁଲାର ନାହିଁ, ଦିନେ ଛାଡ଼ିକି ଦିନେ।